ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଭଲ ନା? ଆସନ୍ତୁ, ଆଜି ଗୋଟେ ଶାନଦାର, ବୋବାଲିଆ, ଜବରଦସ୍ତ ରୋଷେଇକୁ ଆପଣମାନଙ୍କୁ welcome, welcome. ଆଜି ଆମେ କରିବା ନଡ଼ିଆ କୋରା ପିଠଉ ଭଜା। ତା ପାଇଁ ଆମେ ନେବା ଫାଳେ ନଡ଼ିଆ କୋରା, ଗୋଟେ ବଡ଼ ପିଆଜ କାଟିକିରି, 2 ସ୍ପୁନ୍ ବେସନ, ଭେରସିଙ୍ଗା ପତ୍ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ half spoon, chilli flakes half spoon. ଏ ସବୁକୁ ନଡ଼ିଆ କୋରାରେ ପକେଇଦେବା। ପକେଇକିରି ଆମେ ଅଳ୍ପ ପାଣି, ମୁଠାଟେ ପାଣି ସେଥିରେ ଛିଞ୍ଚି ଦେବା। ଛିଞ୍ଚିକି ସେ ସବୁକୁ ଚକଟି ଦେବା। ଚକଟିକିରି ଗୋଟେ ପେନ୍ ନେବା ପ୍ରଥମେ। ସେ ପେନ୍ରେ ତେଲ ଟିକେ ପକେଇବା। ତାପରେ ସେ ସବୁକୁ ହାତରେ ଗୋଲ ଗୋଲ କରିକିରି ସେ ତାୱା ଉପରେ ସାଇଜରେ ଗୋଟେ ଗୋଟେ ରଖିଦେବା। ପୁରା ରଖି ସାରିଲା ପରେ ସବୁ ଯାକ 5 ମିନିଟ୍ ଖଣ୍ଡେ ସିଝିବା ପାଇଁ ଛାଡ଼ିଦେବା। ସାଇଜ ହେଇଗଲା, 5 ମିନିଟ୍ ବି ଆମର ହେଇଗଲା। ତାକୁ ଏବେ ଓଲଟେଇ ଦେବା। ଗୋଟି ଗୋଟିକିରି ସବୁ ଯାକ ସାଇଜରେ ଓଲଟେଇ ସାରିଲା ପରେ ଏବେ ହେଇଗଲା ଆମର ନଡ଼ିଆ କୋରା ପିଠଉ ଭଜା ରେଡ଼ି। ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।